ବୃନ୍ତରୁ କଢ଼ ଆଉ କଢ଼ରୁ ପୁଷ୍ପ। ସବୁ ପୁଷ୍ପ ବୋଧହୁଏ ବୃନ୍ତରେ ସବୁଦିନ ରହିପାରନ୍ତିନି, କେତେବେଳେ ଯେ ଝଡ଼ିଯାଏ ଆଉ କେତେବେଳେ ପୁଣି ଝରି ପଡ଼େ। ଏମିତି ଏକ କାହାଣୀ ଘଟିଛି ଆଉ ଏ କାହାଣୀକୁ ନେଇକି ଆମର ସ୍ପେଶିଆଲ ରିପୋର୍ଟ। ନମସ୍କାର, ମୁଁ ବଳଦେବପତି ଆପଣମାନଙ୍କୁ କହି ରଖୁଛି, ଅନେକ ଫୁଲ ଫୁଟନ୍ତି ଆଉ ବୃନ୍ତରେ ରହନ୍ତି, କିନ୍ତୁ ପ୍ରସ୍ଫୁଟିତ ପୁଷ୍ପ ଦିନେ ଝରି ପଡ଼େ। ବାପଟିଏ ଛୁଆ ଜନ୍ମ କରେ ଆଉ ସେ ଛୁଆ ଦିନେ ବଡ଼ ହୁଏ। ଆଶା ଥାଏ ବାପ ମାଆର, କେତେ ସ୍ୱପ୍ନ କେତେ ଅଭିଳାଷ ଯେ ଛୁଆ ବଡ଼ ହେବ ଆଉ ତାକୁ ପୋଷିବ। ଏମିତି ହିଁ ଜନ୍ମ ହୁଅନ୍ତି, ଜନ୍ମ ହୁଅନ୍ତି ପୁଅ ଆଉ ଝିଅ, ସନ୍ତାନ ତ ସବୁ ସମାନ, କିନ୍ତୁ କେଜାଣି କାହିଁକି ଗୋଟେ ଝରା ଫୁଲ ମଧ୍ୟ ମଝିରେ ଆସେ। ଆଜ୍ଞା, ମୁଁ ସେଇ କଥା କହୁଛି, ମୟୂରଭଞ୍ଜର ଝରା ଫୁଲ କଥା। ଆଶା ଥିଲା, ସ୍ୱପ୍ନ ବି ଥିଲା, ଅଭିଳାଷ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟର ଗୋଟିଏ କକ୍ଷରେ ଗୋଟିଏ ଛାତ୍ରୀ ହୋଇ ରହିବାର ମଧ୍ୟ ଥିଲା ଇଚ୍ଛା, ପାଠ ପଢ଼ିବାର ସୁଯୋଗ ଆଉ ଭୁବନେଶ୍ୱର ରାଜଧାନୀରେ ନିଜ ପାଦ ଥାପିବାର ଏକ ପ୍ରୟାସ। ବୋଧହୁଏ ଝରା ଫୁଲ କେବେ କୌଣସି ମୁହୂର୍ତ୍ତରେ ବି ପଛଘୁଞ୍ଚା ଦେଇନଥିଲେ, କିନ୍ତୁ ଏ କ'ଣ ହେଲା, ଜୀବନରେ ହାତ ରଖିଥିବା ଗୋଟିଏ ସ୍ୱପ୍ନ ତାଙ୍କୁ ଧୋକା ଦେଲା, ଯେଉଁ ସ୍ୱପ୍ନ ରାଜଧାନୀରୁ ନେଇ ଶହ ଶହ କିଲୋମିଟରରେ ମୃତଦେହ ସଜାଇ ଦେଲା। ଆଜ୍ଞା, ମୁଁ ସେଇ କଥା କହୁଛି, ଝରା ଫୁଲ କଥା କହୁଛି, ଯେଉଁ ଝରା ଫୁଲ ପାଇଛି ଧୋକା, ଯେଉଁ ଝରା ଫୁଲ କାନ୍ଦିଛି ଆଖିରେ ଲୁହ ନେଇ, ଯେଉଁ ଝରା ଫୁଲ ହୃଦୟକୁ ପ୍ରତି ମୁହୂର୍ତ୍ତରେ ଭାଙ୍ଗି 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 ପୁଣି ଗଢ଼ିବାର ପ୍ରୟାସ କରିଛି, ଆଉ ଆଜି ସମାଜ ଆଖିରେ ଲୁହ, ପରିବାର ଆଖିରେ ଲୁହ, ବାପ ମା ଆଖିରେ ଲୁହ, ସାଙ୍ଗସାଥି ଆଖିରେ ଲୁହ, ଆଉ ସରକାର ମଧ୍ୟ ଦୋହଲି ଯାଇଛି, ଦୋହଲି ଯାଇଛନ୍ତି ରାଜ୍ୟ ସରକାର, ଦେଇଛନ୍ତି କଡ଼ା ନିର୍ଦ୍ଦେଶ ଯେ ଝରା ଫୁଲର ତଦନ୍ତ ଠିକ୍ ଭାବରେ ହେବା ଦରକାର। ଗୋଟିଏ ଝରା ଫୁଲ ସିନା ଝରିଗଲା, କିନ୍ତୁ ଦ୍ୱିତୀୟ ଝରା ଫୁଲ ଯେମିତି ଓଡ଼ିଶାର ପୁନରାବୃତ୍ତି ନ ହେଉ। କୁଆଖିଆରୁ ଯେତେବେଳେ ଶବ ମିଳେ ଆଉ ସେ ଶବରେ ପ୍ରଶ୍ନ ଆଙ୍କି ଉଠେ, ମାରିଲା କିଏ, କେଉଁଠୁ ଆସିଲା ଏ ଶବର ଗୋଟେ ନୂଆ ପେହଚାନ, ଆଉ ସେ ପେହଚାନକୁ ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିସ ବିଭାଗ ତଦନ୍ତର କାଠଗଡ଼ା ଭିତରେ ଅଛନ୍ତି, ସନ୍ଦେହର ଯନ୍ତ୍ରଣା ଭିତରେ ଜିଉଛନ୍ତି। ଯନ୍ତ୍ରଣା ମଧ୍ୟ ହେଉଛି ଯେତିକ ତାଙ୍କ ବାପା ମାଆଙ୍କ ହୃଦୟକୁ ରାଜ୍ୟ ସରକାର ମଧ୍ୟ ଯନ୍ତ୍ରଣାର କୋହ ନେଇ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଆଜି ଏମିତି ନ ହେଉ, ଗୋଟେ ବାପ ମା ଗୋଟେ ଝିଅ ଜନ୍ମ କଲା ପୂର୍ବରୁ ଶହେ ଥର ଭାବୁ ଯେ ମୁଁ ଜନ୍ମ କାହିଁକି ଦେବି, ହୁଏତ ଆସନ୍ତାକାଲି ସକାଳେ ସେ ଝରା ଫୁଲ ହୋଇ ଝରିଯିବନି ତ। ଏ ପ୍ରକାର ବିଶେଷ ରିପୋର୍ଟ ଭିତରେ ଆମେ ଯେତେ ଦୂର ଆଗକୁ ବଢ଼ିଛୁ ଆଉ ସରକାରଙ୍କ ସହ ଯାହା ଯୋଗାଯୋଗ ରହିଛି, ଡିପାର୍ଟମେଣ୍ଟ ଅଫ୍ ପୋଲିସ ସହିତ ଯାହା ଯୋଗାଯୋଗ ରହିଛି, ସିଧା କଥା ଆସିଛି ରାକେଶ ସ୍ୱାଇଁଙ୍କ କଥା, ଝରା ଫୁଲର ପୁରୁଷ ବନ୍ଧୁ। ଆଉ ପୁରୁଷ ବନ୍ଧୁକୁ ନେଇ ଭୁବନେଶ୍ୱର ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ର କୁଆଖିଆର ମୂଳା ପାଳିଲେ ଶବ। ଆଶା, ଆସନ୍ତାକାଲି ସକାଳେ ରାଜ୍ୟ ସରକାର ତଦନ୍ତ ଠିକ୍ କରିବେ ତ? ଆଶା, ଆସନ୍ତାକାଲି ସକାଳେ ପୋଲିସ ବିଭାଗ ତାର ତଦନ୍ତ ଆଗକୁ ବଢ଼େଇବ ତ? ଝରା ଫୁଲ ଆଜି ନ୍ୟାୟ ପାଇବ ତ? ନା ଝରା ଫୁଲ ଆସନ୍ତାକାଲି ସକାଳେ ନ୍ୟାୟର କାଠଗଡ଼ା ଭିତରେ ଚାପି ହୋଇଯିବ, ପିପିଲି ବେବିନା କୁନ୍ଦୁଲି ଭଳି? କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ମୋବାଇଲରୁ ତାଙ୍କ ବାପାଙ୍କ ପାଖକୁ ମେସେଜ୍ ଆସୁଥିଲା ଆଉ ସେ ଚାଟ୍ରେ ଲେଖା ହେଇଥିଲା ମୁଁ ସୁସ୍ଥ ଅଛି, କିନ୍ତୁ ସୁସ୍ଥ ଭିତରେ ମଧ୍ୟ ଅସୁସ୍ଥତାର ଗୋଟେ ଚାଟ୍ ରହିଥିଲା, ଆଉ ସେ ଅସୁସ୍ଥତାର ଲେଖା ହେଇଥିଲା ମୁଁ ସୋନାଲି ଘରେ ଅଛି, ମୋ ସାଙ୍ଗ ଘରେ, କିନ୍ତୁ ସେ ସୋନାଲି କିଏ? ପ୍ରଶ୍ନ ନମ୍ବର ୧ କ'ଣ ରହିଥିଲା ସୋନାଲିର ସମ୍ପର୍କ ଝରା ଫୁଲ ସହିତ? ପ୍ରଶ୍ନ ନମ୍ବର ୨ ରାକେଶ ସ୍ୱାଇଁ କିଏ? ପୁରୁଷ ବନ୍ଧୁ ହୋଇ କରିନାହାନ୍ତି ତ ହତ୍ୟା? ପ୍ରଶ୍ନ ନମ୍ବର ୩ ଝରା ଫୁଲ ପାଇବ ତ ନ୍ୟାୟ? ପ୍ରଶ୍ନ ନମ୍ବର ୪ ଝରା ଫୁଲ ଅପେକ୍ଷା କରିଛି ହେଇପାରେ ମୃତ୍ୟୁ ତାର, କିନ୍ତୁ ଆତ୍ମା ଏବେ ବି ଅଶାନ୍ତି ହୋଇ ଘୁରି ବୁଲୁଛି ରାଜ୍ୟର ପ୍ରତ୍ୟେକ କୋଣ ଅଣୁକୋଣରେ। ବୋଧହୁଏ ମୟୂରଭଞ୍ଜର ସେଇ ଆଦିବାସୀ ଗାଁ ଭିତରୁ ତାର ନାଁ ଲିଭି ଯାଇପାରେ, କିନ୍ତୁ ଭୁବନେଶ୍ୱରରୁ ନାଁ କେବେ ବି ଲିଭିବନି। ଦୀପ ହୋଇ ଜଳୁଥିବ ସେଇ ଝରା ଫୁଲ ଆସନ୍ତାକାଲି ସକାଳେ ହୁଏତ ଅଗ୍ନି ବିସ୍ଫୋରଣ ହୋଇପାରେ, ଆଉ ଫୁଟି ଉଠିବ ପୁଣି ଭୁବନେଶ୍ୱର ସେ ରମାଦେବୀ ବିଶ୍ୱବିଦ୍ୟାଳୟର ଗେଟ୍ ଆଗରେ, ଆଉ ପ୍ରତି ମୁହୂର୍ତ୍ତରେ କାନ୍ଦି କାନ୍ଦି କମ୍ପେଇ କହିବ ମୋତେ ନ୍ୟାୟ ଦିଅ, ମୋତେ ନ୍ୟାୟ ଦିଅ, ମୋତେ ନ୍ୟାୟ ଦିଅ।